ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ କିଷାନ। ଆଜି ଆମେ କଥା ହେବା ମୂଳା ଚାଷ। ଯେଉଁ ଭାଇମାନେ ବର୍ଷା ସିଜନରେ କରିବାକୁ ଚାହୁଁଛନ୍ତି, ତାହେଲେ ଜୁନ୍ ଜୁଲାଇ ମାସରେ କର। ମୂଳାର ରେଟ୍ ବି ବହୁତ ରହିପାରେ। ଯେମିତିକି ଏ ସିଜନରେ ସମସ୍ତଙ୍କ ପାଖରେ ପନିପରିବା ଅଭାବ ଥାଏ। ଯେଉଁ ଭାଇମାନେ ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଜୁଲାଇ ଅଗଷ୍ଟ ମାସରେ ଏହି ମୂଳା ଚାଷ କରନ୍ତୁ। କମ୍ ଖର୍ଚ୍ଚରେ ଆପଣ ବେଶୀ ଲାଭ ପାଇପାରିବେ, ଯାହାକି 40ରୁ 50 ଦିନ, 50ରୁ 60 70 ଦିନ ଭିତରେ ଏ ମୂଳା ଚାଷ ବହୁତ ହୁଏ। ବର୍ଷା ସିଜନରେ ମଧ୍ୟ ମୂଳାର ଡିମାଣ୍ଡ ବେଶୀ ଥାଏ। ସେଇଟା ପାଇଁ ଆପଣମାନେ କେଜି ପିଛା 20ରୁ 25 ଟଙ୍କା ଆରାମରେ ମାର୍କେଟରେ ଦେଇପାରିବେ। ଆପଣ ଯଦି ମୂଳା ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଏକର ପିଛା 5ରୁ 10 ହଜାର ଭିତରେ ଖର୍ଚ୍ଚ ହେବ। ସେଟା ବି ଆପଣଙ୍କୁ କମ୍ ଦିନ ଭିତରେ, ଯାହାଫଳରେ କି 60ରୁ 70 ଦିନ ଭିତରେ ଲାଭ ବି ଡବଲ୍ ହେବ, ଯାହାଫଳରେ ଆପଣ ବିକିପାରିବେ 20ରୁ 30 ହଜାର ଭିତରେ। ଆସନ୍ତୁ ଆମେ କଥା ହେବା, ମୂଳା ଚାଷ କଲେ ଜମିର ମରାମତି କେମିତି କଲେ ହେବ, କେଉଁ ଟାଇପ୍ରେ କଲେ ହେବ। ଆସନ୍ତୁ ଆମେ କଥା ହେବା ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଯଦି ଆପଣ ହଳ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଏକ ଏକର ପିଛା 10ରୁ 15 ଗାଡ଼ି ଗୋବର ଖତ ପକାନ୍ତୁ। ତାପରେ ହଳ କରନ୍ତୁ। ଟ୍ରାକ୍ଟର ସହିତ ହଉ ବା ହଳ ସହିତ ହଉ, ତିନି ଚାରି ଥର ରିଭର୍ସ ଫାରୱାର୍ଡ଼ କରିକି ହଳ କରନ୍ତୁ, ଯେମିତି ଫଳରେ କି ମାଟି ପୁରା ଗୁଣ୍ଡ ହେଇଯିବାର ଅଛି। ତାପରେ ସଫା ସୁତୁରା କରି ଚାରିପଟେ ଘାସ ବଛା ବଛି କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଦେଖିବାରେ କି ମେଢ଼ ବନେଇବାରେ ବି ଆପଣଙ୍କୁ ଅସୁବିଧା ହେବ ନାହିଁ, ଯାହାଫଳରେ କି ଆପଣମାନେ ଆରାମରେ ମେଢ଼ ବନେଇକିରି ମଞ୍ଜି ବଳିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି, ଯାହାଫଳରେ କି ଆପଣ ଯଦି ଖରା ସିଜନରେ କରୁଥିଲେ, ଏମିତି କରନ୍ତୁ ନାହିଁ। ବର୍ଷା ସିଜନ୍ ପାଇଁ ଆପଣ ମାଟିକୁ ଯେମିତି ତଳି ପକାଉଛନ୍ତି, ସେଇ ଟାଇପ୍ରେ ମେଢ଼ ବନାନ୍ତୁ ଆଉ ବିହନ ବୁଣନ୍ତୁ। ଆପଣଙ୍କୁ ବିହନ ବୁଣିବା ପୂର୍ବରୁ ପାଣି ଯିବା ପାଇଁ ନିଷ୍କାସନ ପାଇଁ ସୁବିଧା କରିଥାନ୍ତୁ, ଯାହାଫଳରେ କି ଆପଣଙ୍କ ଜମିରେ ପାଣି ବର୍ଷା ହେଲେ ବି କେଉଁ ପାଖରେ ଜମା ନ ହୋଇ ଆରାମରେ ହୋଇଯାଉଥିବ। ସେ ଟାଇପ୍ରେ ନାଳ ତିଆରି କରି ଆରାମରେ ତୁମେ ମୂଳା ବିହନ ପକାନ୍ତୁ, ଯାହାଫଳରେ ଗଜା ହେବାରେ ବି ଆପଣଙ୍କୁ ଟେନସନ୍ ନଥିବ କି ପାଣି ମଡ଼େଇବାରେ ବି ଆପଣଙ୍କୁ ଟେନସନ୍ ନଥିବ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ମଞ୍ଜି ବୁଣି ସାରିଲା ପରେ ଗଜା ହେବା ପର୍ଯ୍ୟନ୍ତ ସେ ପାଖାପାଖି ଆପଣ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ବର୍ଷା ହେଲେ ବି ପାଣି ଆରାମରେ ବହିଯାଉଥିବ କି କେଉଁ ଜାଗାରେ ଜମି ରହିଲେ ତାକୁ ପୁରା ପାଣି ନିଷ୍କାସନ ହେବା ପାଇଁ ତାକୁ ରାସ୍ତା ବନାନ୍ତୁ। ଯଦି ଗଜା ହେଇ 15-20 ଦିନ ହେଲା, ଆଉ ଥରେ ତାକୁ ସେକେଣ୍ଡ ଡୋଜ୍ ୟୁରିଆ ଗୋଟେ 10 କେଜି ଆଉ ପଟାସ ଗୋଟେ 5 କେଜି ମିଶାଇକରି ସେକେଣ୍ଡ ଡୋଜ୍ ହିସାବରେ ମୂଳରେ ପୁରା ଗୋଟେ ଗୋଟେ କରି ବୁଣନ୍ତୁ, ଯେମିତିକି କମ୍ ସମୟ ମଧ୍ୟରେ ଆପଣଙ୍କୁ ବିକିବା ଉପଯୋଗୀ ହୋଇଯାଇଥିବ, ଯାହାଫଳରେ କି ସେ ଟାଇମ୍ରେ ମାର୍କେଟର ଭ୍ୟାଲୁ ବି ଅଧିକା ଥିବ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।